ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଏ ଝିଅକୁ ସମସ୍ତେ ଚିହ୍ନିଥିବେ ସାରା ଭାରତ ସାରା। କୁମ୍ଭମେଳା, ଏଇ ବର୍ଷ କୁମ୍ଭମେଳାରେ ଝିଅ ବହୁତ ଚର୍ଚ୍ଚିତ ହେଇଥିଲା ତାର ଚିଲା ଆଖି ପାଇଁ, ଆଉ ସେ ରୁଦ୍ରାକ୍ଷ ମାଳ ବିକ୍ରି କରୁଥିଲା। ଏ ଝିଅର କଳାକାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ଝିଅର ନାଁ ହେଉଛି ମୋନାଲିସା, ମଧ୍ୟପ୍ରଦେଶ ଇନ୍ଦୋରର। ଏ ଝିଅ ଗୋଟେ ମୁସଲମାନ ପୁଅକୁ ବାହାଘର ହେଇଯାଇଛି ପ୍ରେମ କରି। ୟାକୁ ହିନ୍ଦୁ ପୁଅ ଭଲ ଲାଗିଲେନି। ଆଉ ପୁଣି ତା ବାପା ମା ନାଁରେ କେସ୍ କରି ଯେ ମୋ ବାପା ମା ମୋତେ ଟର୍ଚର କରୁଥିଲେ। ତା ବାପା ମା ଯେତେବେଳେ ମନା କଲେ, ଝିଅ ଲୋ, ତୁ ଗୋଟେ ସିଏ ଅଲଗା ଧର୍ମର, ତୁ ସେ ପୁଅକୁ ବାହା କରୁନା, ଆଉ ତାକୁ ଯେତେବେଳେ ବାରଣ କଲେ, ମନା କଲେ, ସେ ଝିଅ ଯାଇ ଥାନାରେ ଅଭିଯୋଗ କଲା ନା ମୋ ବାପା ମା ମୋତେ ଟର୍ଚର କରୁଛନ୍ତି। ତା ବାପା ମାଆକୁ ତା ବାପା ମା ନାଁରେ କେସ୍ କରି ସେ ପୁଅକୁ ବାହାଘର ହେଇଗଲା। ଏଠି କାହାର ଦୋଷ ଆଜ୍ଞା? ଏଠି ଶଳା ସବୁ ଆମ ହିନ୍ଦୁ ଝିଅମାନଙ୍କର ଦୋଷ। ଏଠି ମୁସଲମାନ ପୁଅମାନଙ୍କର ଦୋଷ ନୁହଁ। ଏମାନେ ଶଳା ଯାଇ ତା ଉପରେ ପଡ଼ୁଛନ୍ତି। ସେମାନେ ବାହାଘର ହେବା ପାଇଁ କ'ଣ ମନା କରିବେ? ଆମ ହିନ୍ଦୁ ପିଲା ଏମାନଙ୍କୁ ଭଲ ଲାଗୁନାହାନ୍ତି। ଏମାନେ ଯେତେବେଳେ ଟର୍ଚର ହେବେ, ଏମାନଙ୍କୁ ଯେତେବେଳେ ସେମାନେ ହଇରାଣ କରିବେ, ଟର୍ଚର କରିବେ, ସେତେବେଳେ ଆସି ଆମ ଥାନାରେ ଅଭିଯୋଗ, ସରକାରକୁ ନ୍ୟାୟ ମାଗିବେ, ଥାନାରେ ନ୍ୟାୟ ମାଗିବେ, ଆମକୁ ନ୍ୟାୟ ଦିଅ ନହେଲେ ଆମେ ଆତ୍ମହତ୍ୟା କରିବୁ। ତୁମକୁ ନ୍ୟାୟ ଦେବେ ନା ଉଖୁଡ଼ା ଦେବେ? ଏମିତି ରାଣ୍ଡି ଛତ୍ରଖାଇମାନଙ୍କୁ ମାନେ କୌଣସି ସହାୟତା କରିବା କଥା ନୁହଁ। ଆଉ ବର୍ଷେ 2 ବର୍ଷ ଆପଣମାନେ ଦେଖନ୍ତୁ ନା ଇଏ କେଉଁ ୟାର ଅବସ୍ଥା କ'ଣ ହେବ। ଏତେ ଘଟଣା ଘଟିଲା ପରେ ଆମ ହିନ୍ଦୁ ଝିଅ କେବେ ବି ସୁଧୁରୁ ନାହାନ୍ତି। ଖାଲି ଆମ ମାନେ ବାହାର ରାଜ୍ୟରେ ନୁହଁ, ଆମ ଓଡ଼ିଶାରେ ବି ଏମିତି ବହୁତ ଝିଅଙ୍କର କାରନାମା ଆଗରୁ ମଧ୍ୟ ବହୁତ ହେଇଛି, କିନ୍ତୁ ତଥାପି ସୁଧୁରୁ ନାହାନ୍ତି ଝିଅମାନେ। ଏଠି ଭୁଲ କାହାର?